ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ ବ୍ରତ। ତ ପୂଜା କରିବା ଯିବା ପାଇଁ ମୁଁ ମୋର ନିତ୍ୟକର୍ମ ସାରିକି ମୋ ପୁଅର କାମ ସାରିଲି ଆଗ। ତାପରେ ତାକୁ ଖୁଆଇଦେଲି। ତାକୁ ଖୁଆଇ ସାରିବା ପରେ ତା ବାବାଙ୍କୁ ବି ଖାଇବାକୁ ଦେଇଦେଲି ମାଣ୍ଡିଆ ଯାଉ। ତାପରେ ଆମେ ମିଶିକି ସମସ୍ତେ ମନ୍ଦିର ବାହାରିଲୁ। ପୂଜା ଜିନିଷ ସବୁ ସଜାଡ଼ିକି ମୁଁ ରଖିଦେଲି ମନ୍ଦିର ଯିବା ପାଇଁ। ତାପରେ ଗୁଗୁକୁ ନେଇ ବାହାରିଲି ମୁଁ ବାହାରକୁ। ଜଲ୍ଦି ମନ୍ଦିର ଯାଇ ଜଲ୍ଦି ଆସିବାର ଥିଲା, କାରଣ ବହୁତ ଜୋର ଖରା ହେଉଥିଲା ଆଜି। ଦେଖୁଥିବେ, ବାହାରେ ବହୁତ ଖରା। ରାୟଗଡ଼ାରେ ବି ବହୁତ ଗରମ ହେଉଛି। ଭୁବନେଶ୍ୱର ଠାରୁ ବି ଅଧିକ ଗରମ ହେଉଛି ରାୟଗଡ଼ାରେ। ତାପରେ ଚାଲିଲୁ ଆମେ। ଗୁଗୁ ଖରାରେ ଆସିପାରୁନି ଚାଲି ଚାଲି ଗାଡ଼ି ଭିତରକୁ। ଏବେ ବସିକି ଚାଲିଲୁ। ବାଟରେ ଗଲାବେଳେ ତେଲୁଗୁମାନଙ୍କର ଗୋଟେ ବହୁତ ସୁନ୍ଦର ମନ୍ଦିର ପଡ଼େ, ବହୁତ ପାହାଡ଼ ଉପରେ ପୁରା ସେ ମନ୍ଦିରଟା। ତାପରେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦୀପ ନେଇକି ଆମେ ମନ୍ଦିର ଭିତରକୁ ଗଲୁ। ଏତେ ଖରା ହେଉଥାଏ ଯେ ଖାଲି ପାଦରେ ଯାଇ ହେବନି। ଚପଲ ନେଇକି ତଥାପି ପାହାଚ ପର୍ଯ୍ୟନ୍ତ ଗଲୁ। ତାପରେ ସେଇଠୁ ଖାଲି ପାଦରେ ଗଲି ମୁଁ। ଗୁଗୁକୁ ଖାଲି ପାଦରେ ଯିବାକୁ ମୁଁ ମନା କଲି। ତାକୁ କହିଲି, କାଖେଇକି ନେଇ ଆସ, ତା ପାଦ ପୁରା ତାତିଯିବ। ଏତେ ଗରମ ହେଉଥାଏ, ତଳ ପୁରା ବହୁତ ଜୋରରେ ତାତି ଯାଇଥାଏ। ଆମେ ପହଞ୍ଚିଲା ବେଳକୁ ପୂଜା ଷ୍ଟାର୍ଟ ହେଇନଥିଲା। କିଛି ସମୟ ମନ୍ଦିରରେ ବସିଲୁ, ତାପରେ ପୂଜା ଆରମ୍ଭ ହେଲା।